ନୂଆ ନୂଆ ମୋବାଇଲ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼୍ କରିବି ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର, ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ ୟୁ ଇନ୍ ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଆପଣମାନେ ଜାଣିଛନ୍ତି, ଗୋଟେ ଘଣ୍ଟା ଆପ୍ଲିକେସନ୍ ଭିତରେ ଆପଣ ଆପଣଙ୍କର ସିକ୍ରେଟ୍ ଫାଇଲ୍ ସବୁ କେମିତି ଲୁଚାଇ ରଖିବେ କିଏ ବି ଜାଣିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆପଣ ଆପଣଙ୍କ ପ୍ଲେ ଷ୍ଟୋର୍କୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ ଲେଖନ୍ତୁ ଟାଇମର୍ କ୍ଲକ୍ ଫଟୋ ହାଇଡ଼୍ ଲେଖି ସର୍ଚ୍ଚ କରନ୍ତୁ ଏବଂ ଫାଷ୍ଟରେ ଯେଉଁ ଆପ୍ଲିକେସନ୍ଟି ଆସିବ ଆପଣ ତାକୁ ଇନଷ୍ଟଲ୍ କରି ଦିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ତ ଚାଲନ୍ତୁ ଓପନ୍ କରିବା। ତ ଦେଖନ୍ତୁ ଓପନ୍ କଲେ କିଛି ସମୟ ଲୋଡ଼ିଂ ହେବ। ତ ଦେଖନ୍ତୁ ଏଠି ଫାଷ୍ଟ ଆପଣଙ୍କୁ ରିକଭରି ଅପସନ୍ରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେବାକୁ ପଡ଼ିବ, ଯାହାକି ଆପଣ ଯେତେବେଳେ ପାସୱାର୍ଡ଼ ଭୁଲିଯିବେ ତ ଆପଣ ଏଇ କୋଶ୍ଚିନ୍ ଦେଲେ, କୋଶ୍ଚିନ୍ର ଆନ୍ସର୍ ଦେଲେ ଆପଣ ପାସୱାର୍ଡ଼ ରିସେଟ୍ କରିପାରିବେ। ତ ଚାଲନ୍ତୁ ମୁଁ ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେଇଦେଉଛି, ଆପଣ ଆପଣଙ୍କ ହିସାବରେ ଦେଇଦିଅନ୍ତୁ। ମୁଁ କଲର୍ସ ଲେଖିଦେଉଛି ଏବଂ ଆନ୍ସର୍ ରିଜଲ୍ଟ ଲେଖିଦେଉଛି ଏବଂ ସେଭ୍ ଆଣ୍ଡ ଷ୍ଟାର୍ଟ ଅପ୍ରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ ଏଠି ଇମେଲ୍ ଆଇ ଡ଼ି ମାଗୁଛି, ତ ଆପଣ ଆପଣଙ୍କ ଇମେଲ୍ ଆଇ ଡ଼ି ଗୋଟେ ଦେଇଦିଅନ୍ତୁ। ତ ଦେଖନ୍ତୁ ମୁଁ ମୋ ଇମେଲ୍ ଆଇ ଡ଼ି ଗୋଟେ ଦେଇଦେଉଛି ଏବଂ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ ଏଠି ଏବେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତ ପାସୱାର୍ଡ଼ କେମିତି ସେଟ୍ କରିବେ, ତ ଦେଖନ୍ତୁ ଏଠି ଆପଣ ଦେଖିବାର ଦେବେ ଘଣ୍ଟା ଘଣ୍ଟା ଏବଂ ମିନିଟ୍ ଘଣ୍ଟା। ତ ଆପଣ ଆପଣଙ୍କ ପାସୱାର୍ଡ଼ କ'ଣ ଦେବେ ଆପଣ ସେଇଟା ଫାଷ୍ଟ ଠିକ୍ କରନ୍ତୁ। ଦେଖନ୍ତୁ ମୁଁ ଏବେ 12:15 ଦେଇଦେଉଛି, ତ 12:15 ଦେଲା ପରେ ଆପଣ ଦେଖନ୍ତୁ ଘଣ୍ଟା ଘଣ୍ଟା ଏବଂ ମିନିଟ୍ ଘଣ୍ଟା ମଝିରେ ଗୋଟେ ଗୋଲ୍ ଅଛି, ତ ଦେଖନ୍ତୁ ଆପଣ ତାକୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ ପାସୱାର୍ଡ଼ଟି ହେଇଯାଇଛି, ପୁଣି କନଫର୍ମ ପାସୱାର୍ଡ଼ ସେ ଯାହା ଦେଇଥିଲେ ପୁଣି ସେଇଟା ଦେଇଦିଅନ୍ତୁ ଏବଂ ମଝିକି ଟ୍ୟାପ୍ କରିଦିଅନ୍ତୁ। ତ ଦେଖନ୍ତୁ ମୋ ପାସୱାର୍ଡ଼ ଏବେ ତିଆରି ହେଇଯାଇଛି। ତ ଦେଖନ୍ତୁ ମୋ ପାସୱାର୍ଡ଼ ଏବେ ତିଆରି ହେଇଯାଇଛି। ତ ଏବେ ଦେଖନ୍ତୁ ପିକ୍ଚର୍ ଭିଡ଼ିଓ ଫାଇଲ୍, ତ ଆପଣ କେଉଁଥିରେ ଆପଣଙ୍କ ପର୍ସନାଲ୍ ଫଟୋ ପର୍ସନାଲ୍ ଭିଡ଼ିଓ ସବୁ ରଖିବାକୁ ଚାହାନ୍ତି ଆପଣ ସେଇ ଫୋଲ୍ଡର୍କୁ ସିଲେକ୍ଟ କରନ୍ତୁ ଏବଂ ଏଠି ଦେଖନ୍ତୁ ତଳେ ଦେଖନ୍ତୁ ପ୍ଲସ୍ ଆଇକନ୍କୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ ଏଠି କ୍ୟାମେରାରେ ଆପଣ କ୍ୟାମେରାରେ ଫଟୋ ଉଠାଇକି ମଧ୍ୟ ଏଠି ଏଥିରେ ସେଭ୍ କରିପାରିବେ, ରେକର୍ଡ଼ିଂ ବି କରିପାରିବେ, ଗ୍ୟାଲେରୀକୁ ଯାଇକରି ଫଟୋ ଭିଡ଼ିଓ ମଧ୍ୟ ସେଭ୍ କରିପାରିବେ। ଦେଖନ୍ତୁ ଆପଣ, ତ ମୁଁ ଏବେ ଗ୍ୟାଲେରୀ ଗୋଟେ ଯାଇ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ମୁଁ ଏ ଫଟୋକୁ ହାଇଡ଼୍ କରିବି। ତ ଦେଖନ୍ତୁ ଆପଣ ଏମିତି ଯେଉଁ ଫଟୋ ଏବେ ଟ୍ୟାପ୍ କରିବେ ସେ ଫଟୋଟି ସିଲେକ୍ଟ ହେଇଯିବ। ଯଦି ଆପଣ ଅଲ୍ ସିଲେକ୍ଟ କରିବାକୁ ଚାହୁଁଛନ୍ତି ଉପରୁ ଦେଖନ୍ତୁ ଏଠି ଠିକ୍ ଚିହ୍ନ ଲେଖା ହେଇଛି, ଆପଣ ଯଦି ଆକୁ କ୍ଲିକ୍ କରିବେ ତ ଅଲ୍ ହେଇଯିବ ଏବଂ ଛକି ମାରିଲେ ଆପଣ କଟିଯିବ। ଏବଂ ଆପଣ ଗୋଟା ଗୋଟା ଯଦି କରିବାକୁ ଚାହାନ୍ତି ତ ଆପଣ ଯେଉଁ ଫଟୋକୁ ହାଇଡ଼୍ କରିବାକୁ ଚାହୁଁଛନ୍ତି ଆପଣ ତା'ପରେ କ୍ଲିକ୍ କରନ୍ତୁ ଏବଂ ଏଠି ଦେଖନ୍ତୁ ଗୋଟେ ଲକ୍ ଚିହ୍ନ ଅଛି, ଗୋଟେ କୋଲକ୍ ଚିହ୍ନ ଅଛି, ତ ଆପଣ ତାକୁ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ ମୁଁ ଏ ଫଟୋଟି ଏବେ ହାଇଡ଼୍ ହେଇଯାଇଛି। ତ ଦେଖନ୍ତୁ, ତ ଏବେ ଦେଖନ୍ତୁ ଆପଣ ଯଦି ଆପ୍ଲିକେସନ୍ ଓପନ୍ କରିବେ ତ ଆପଣଙ୍କୁ ଏମିତି କିଛି ଦେଖାଯିବ। ତ ଆପଣ ଘଣ୍ଟା ଘଣ୍ଟା ଏବଂ ମିନିଟ୍ ଘଣ୍ଟାର ମଝିରେ ଆଗେ ଟ୍ୟାପ୍ କରନ୍ତୁ। ତ ଦେଖନ୍ତୁ ଟ୍ୟାପ୍ କରିବେ, ତା'ପରେ ଆପଣ ଯେଉଁ ପାସୱାର୍ଡ଼ ସେୟାର କରିଦେବେ ଆପଣ ସେଇ ପାସୱାର୍ଡ଼କୁ ସିଲେକ୍ଟ କରନ୍ତୁ ଏବଂ ପୁଣି ମଝିକି ଟ୍ୟାପ୍ କରିଦିଅନ୍ତୁ। ତ ଦେଖନ୍ତୁ ମୋ ଫାଇଲ୍ ଓପନ୍ ହେଇଗଲା, ତ ଆପଣ ଦେଖିପାରିବେ। ତ ଆଉ ଥରେ ମାଗୁଛି, ତ ମୁଁ ଆଗେ ଦେଇଦେଉଛି। ତ ଦେଖନ୍ତୁ ଆପଣ ବ୍ୟାକ୍ କଲେ ମାତ୍ର ଆପଣଙ୍କୁ ଏମିତି ପାସୱାର୍ଡ଼ ମାଗିବ, ତ ଆପଣ ସେଇ ପାସୱାର୍ଡ଼ ଦେବେ ଏବଂ ମଝିକି ଟ୍ୟାପ୍ କରିଦେବେ। ତ ଆପଣ ଦେଖିପାରିଦେବେ ଏବେ ମୋର ଯେଉଁ ଫଟୋକୁ ମୁଁ ହାଇଡ଼୍ କରିଥିଲି ଏଇଟା ଏବେ ଦେଖାଉଛି। ତ ଆପଣ ଦେଖନ୍ତୁ ମୁଁ ଏ ପିକ୍ଚର୍ ରଖିଥିଲି, ତ ଦେଖନ୍ତୁ ପିକ୍ଚର୍ରେ ସୋ କରୁଛି। ତ ଆପଣ ଯଦି ଭିଡ଼ିଓକୁ ଚାହିଁବେ ଆପଣ ଭିଡ଼ିଓକୁ ଯିବେ ଏବଂ ଭିଡ଼ିଓକୁ ସିଲେକ୍ଟ କରି ରଖିପାରିବେ। ଏବଂ ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି ତ ଆପଣ କ'ଣ କରିବେ, କେମିତି ରିସେଟ୍ କରିବେ, ତ ଦେଖନ୍ତୁ ଆପଣ ଫାଷ୍ଟ ମଝିକୁ ଟ୍ୟାପ୍ କରିବେ, ମଝି ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟାର ଏବଂ 10:10 କରିବେ। ତ ଦେଖନ୍ତୁ ଏବେ 10:10 ମୁଁ କରିଦେଉଛି, 10:10 କରିକିରି ଆପଣ ମଝିକୁ ଟ୍ୟାପ୍ କରିବେ। ତ ଦେଖନ୍ତୁ ଏଠି ରିକଭର ଅପସନ୍ ଆସିଗଲା, ଆପଣ ଯେଉଁ ସିକ୍ରେଟ୍ କୋଶ୍ଚିନ୍ ଦେଇଥିବେ ରିକଭରି ଅପସନ୍ରେ, ତ ଆପଣ ମୁଁ କଲର୍ସ ଦେଇଛି ଏବଂ ରେଡ଼୍କୁ ଦେଇଛି, ତ ରେଡ଼୍ ଦେଲେ ମୋର ଏବେ ପାସୱାର୍ଡ଼ ରିସେଟ୍ ହେଇଯିବ। ତ ଆପଣ ଏମିତି ପାସୱାର୍ଡ଼କୁ ଆପଣ ରିସେଟ୍ କରିପାରିବେ। ତ ଆପଣମାନେ ଦେଖିଲେ କେମିତି ଗୋଟିଏ ଘଣ୍ଟା ଆପ୍ଲିକେସନ୍ରେ ଆପଣ ଆପଣଙ୍କର ପର୍ସନାଲ୍ ଫାଇଲ୍ ହେଉ
କିମ୍ବା ପିକ୍ଚର ହେଉ କିମ୍ବା ଭିଡ଼ିଓ ହେଉ ଆପଣ କେମିତି ସେଭ୍ ରଖିପାରିବେ ଏବଂ କିଏ ବି ଜାଣିପାରିବେ ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।